ମଲାଇକା ଆରୋରାଙ୍କୁ ଦେଖିବାକୁ ମିଳିଥିଲା ତାଙ୍କ ବାନ୍ଦ୍ରାସ୍ଥିତ ରେସିଡେନ୍ସି ବାହାରେ। ସେ ତାଙ୍କ ପେଟ୍ ସହ ବାହାରେ ୱାକ୍ କରୁଥିବାର ଦେଖିବାକୁ ମିଳିଥିଲେ। ତାଙ୍କୁ ଏକ ସ୍ପୋର୍ଟସ୍ ଟପ୍, ଅରେଞ୍ଜ ସର୍ଟ ଏବଂ ଫ୍ଲିପ୍ ଫ୍ଲପ୍ସ ପିନ୍ଧିବାର ଦେଖିବାକୁ ମିଳିଥିଲା। ସେ ଏକ ବ୍ଲାକ୍ କଲର୍ ମାସ୍କ ପିନ୍ଧିଥିବା ବେଳେ ତାଙ୍କ ପିକ୍ଚର କି ଭିଡ଼ିଓ କ୍ଲିକ୍ କରିବାକୁ ମନା କରିନଥିଲେ। ଇଣ୍ଡିଆନ୍ ସୁପର ମଡେଲ, ଡ୍ୟାନ୍ସର ଓ ଆକ୍ଟ୍ରେସ୍ ମଲାଇକା 2010ରେ ପ୍ରଡ୍ୟୁସର ହିସାବରେ ଆରମ୍ଭ କରିଥିଲେ ଫିଲ୍ମ ଦବଙ୍ଗ ରୁ ତାଙ୍କ ଏକ୍ସ ହଜବେଣ୍ଡ ଅରବାଜ ଖାଁଙ୍କ ସହ। ମସିହାରେ ଦିଲସେର ଗୀତ ଛେୟା ଛୁଆଁ ତାଙ୍କୁ ଅନେକ ପ୍ରସିଦ୍ଧି ଆଣିଦେଇଥିଲା। ତାପରେ ଫିଲ୍ମ କାଣ୍ଟେ ଓ ଇଏମ୍ଆଇରେ ଦର୍ଶକ ଦେଖିଥିଲେ ତାଙ୍କୁ। ତାଙ୍କର ମୁନି ବଦନାମ ହୁଏ, ଅନାରକଲି, ଡିସ୍କୋ ଚେଲି ଆଦି ଆଇଟମ୍ ସଙ୍ଗ ଗୁଡ଼ିକ ପାଇଥିଲା ଅପୂର୍ବ ସଫଳତା। ନାଚୁଆଲେ ଜରା ନାଚକେ ଦେଖା, ଏମ୍ଟିଭି ସୁପର ମଡେଲ, ଇଣ୍ଡିଆ ଗଡ୍ ଟ୍ୟାଲେଣ୍ଟ, ଇଣ୍ଡିଆ ବେଷ୍ଟ ଡ୍ୟାନ୍ସର ଇତ୍ୟାଦି ଶୋରେ ସେ ଜଜ୍ ମଧ୍ୟ ହୋଇସାରିଛନ୍ତି। ମଲାଇକା ନିଜର ଫିଟନେସ୍ର ସବୁବେଳେ ଧ୍ୟାନ ରଖିବା ସହ ଷ୍ଟାଇଲ୍ର ମଧ୍ୟ ଖୁବ୍ ଧ୍ୟାନ ରଖନ୍ତି। ତେବେ ଅରବାଜ ଖାଁଙ୍କ ସହ ଡିଭୋର୍ସ ଦେଲା ପରେ ଅର୍ଜୁନ କାପୁରଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ମଲାଇକା ଓ ଅର୍ଜୁନ ଉଭୟ ଇନ୍ଷ୍ଟାଗ୍ରାମରେ ଉଭୟଙ୍କ ଫଟୋ ପୋଷ୍ଟ କରି ପରସ୍ପର ପ୍ରତି ଥିବା ପ୍ରେମ ଜାହିର କରିଛନ୍ତି। ଦିଲସେ ଫିଲ୍ମର ଛେୟା ଛେୟା ଓ ଦବଙ୍ଗ ଫିଲ୍ମର ମୁନି ବଦନାମ ହୁଏ ଭଳି ବ୍ଲକ୍ବଷ୍ଟର ଆଇଟମ୍ ଡ୍ୟାନ୍ସ କରିଥିବା ବେଳେ ଏହି ଆକ୍ଟ୍ରେସ୍କୁ ଶେଷ ଥର ବିଶାଲ ଭରଦ୍ୱାଜଙ୍କ ଫିଲ୍ମ ଫଟକାରେ ହେଲୋ ହେଲୋ ଗୀତରେ ଦେଖିବାକୁ ମିଳିଥିଲା।